ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୋ ହାତରେ ଏଇଟା କ'ଣ ମୁଁ ଧରିଛି? ଗୋଟେ କଞ୍ଚା କଦଳୀ ଆଉ ଗୋଟେ ଆଳୁ। ଆଜି ମୁଁ ଏଇ କଞ୍ଚା କଦଳୀ ଆଳୁର ଭର୍ତ୍ତା ବନେଇବି। ତ ପ୍ରଥମେ କଞ୍ଚା କଦଳୀ ଆଉ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିଦେବା। ଖଣ୍ଡ ଖଣ୍ଡ କରିକି ପ୍ରେସର କୁକରରେ ପୁରେଇକି ଦୁଇଟା ସିଟି ଦେଇଦେବା, ସିଝିଯିବ। ଏଇ ରେସିପିଟା ମୁଁ ଆଜି କାହିଁ କରୁଛି ଜାଣିଛ? ଏଇଟାକୁ ରେସିପି ତ କହିବି ନା, କାହିଁକିନା ଏଇଟା ଏତେ ଫେମସ୍ ରେସିପି ନୁହଁ ଯେ ମୁଁ ଆକୁ କହିବି ଗୋଟେ ରେସିପି। ତ ଏଇଟା ଗୋଟେ ଭର୍ତ୍ତା, ଯେଉଁଟାକି ଆମ ଘରେ ପ୍ରଥମ ଥର ହେଇଥିଲା 1999 ମସିହା ମହାବାତ୍ୟାରେ। ସେତେବେଳେ ନା ଖାଇବାକୁ ବହୁତ ହଇରାଣ ଥିଲା ଆଉ କାହିଁକିନା ସବୁ ଆମ ଘର ଦ୍ୱାର ସବୁ ବୁଡ଼ି ଯାଇଥିଲା, ଭାଙ୍ଗି ଯାଇଥିଲା। ତ ବାଡ଼ିରେ ଯାହା ସବୁ ଅମୃତଭଣ୍ଡା ଥିଲା, ଅମୃତଭଣ୍ଡାର ଡାଲମାଟା ହେଉଥିଲା ଆଉ ଇଏ କଞ୍ଚା କଦଳୀ ଗଛ ସବୁ ଭାଙ୍ଗି ଯାଇଥିଲା, କଦଳୀ କାନ୍ଧି। ତ ଆମର ସବୁଦିନ କ'ଣ ହୁଏ ନା, କାହିଁକିନା ସେତେବେଳେ ଆମେ ସ୍କୁଲ ଘରେ ଯାଇକି ରହିଥିଲୁ, କିଛି ନଥିଲା। ତ ସେତେବେଳେ କଞ୍ଚା କଦଳୀ କାନ୍ଦି ସବୁ ଭାଙ୍ଗି ଯାଇଥିଲା ଆମ ବାଡ଼ିର ଗଛ। ତ ଏ କଦଳୀକୁ ସବୁ ସିଝା ହେଉଥିଲା ଆଉ ଭର୍ତ୍ତା ହେଉଥିଲା। କିନ୍ତୁ ସେ କଦଳୀ ଯେଉଁ ଟେଷ୍ଟ ଲାଗୁଥିଲା ନା, ବାଡ଼ି କଦଳୀ ଯେଉଁ ଆମର ତରକାରୀ କଦଳୀ ସବୁ ବାଡ଼ିରେ ହୁଏ, ତା ଟେଷ୍ଟ ଅଲଗା ଆଉ ଇଏ କଦଳୀର ଟେଷ୍ଟ ଅଲଗା। ସେଇଦିନ ମୁଁ ପ୍ରଥମ ଥର କଦଳୀ ଭର୍ତ୍ତା ଖାଇଥିଲି ଆଉ କଦଳୀ ଭର୍ତ୍ତା ଏତେ ଟେଷ୍ଟି ଲାଗିଥିଲା, ସେ ସବୁଦିନ ପାଇଁ ମୋର ସେଇଟା ମନେ ରହିଗଲା। ଆଉ ମଝିରେ ମଝିରେ ମନ ହେଲେ ମୁଁ କରିକି ଖାଏ। ତ ଆଳୁ କଞ୍ଚା କଦଳୀକି ସିଝେଇ ଦେଲି, ତାପରେ ତାକୁ ବାହାରି କରିଦେଲି। ଏଥିରେ ନା ଖାସ୍ କରି ଶୁଖିଲା ଲଙ୍କାକୁ ତେଲରେ ଭାଜିକି ଭର୍ତ୍ତା କଲେ ବହୁତ ବଢ଼ିଆ ଲାଗେ। ଆଉ ଶୁଖିଲା ଲଙ୍କା, ପିଆଜ, ଲୁଣ, ସୋରିଷ ତେଲ, ଧଣିଆ ପତ୍ର ଦେଇକି ଭଲକି ଚକୁଡ଼ି ଦେବେ। ତାପରେ ଆକୁ କଞ୍ଚା କଦଳୀ ଆଳୁକୁ ମିଶାଇ ନେବେ, ରେଡ଼ି ହେଇଯିବ ଭର୍ତ୍ତା। ବହୁତ ଟେଷ୍ଟି ଟେଷ୍ଟି, ଥରେ କରନ୍ତୁ।